ହାय ସାଙ୍ଗମାନେ, ଆସ ଆମ ଦେଖିବା ଆମ ବାରିରେ କେତେ ସାରା ପରିବା ହେଇଛି। ଜହ୍ନି ହେଇଛି, ଜହ୍ନି ତୋଳିଲି ହେଇଯାଇଛି। ଏଠି ଗୋଟେ ଜହ୍ନି ହେଇଛି। ଏଠି ବି ଗୋଟେ ହେଇଛି। ଜହ୍ନି ବହୁତ ଦିନ ହେଲାଣି ନା, ଏବେ ଟିକେ ଟିକେ ହେଇଛି ଆଉ ସରି ଆସିଲାଣି ଆଉ। ତାପରେ ଆମର କାଙ୍କଣ ଗଛ, ଦେଶୀ କାଙ୍କଣ ଗଛ, ଗଛ ପାକଡ଼ ହେଲାରୁ କଷି ହେଉଛି। ଏବେ ଫଳ ହେଲାଣି ଆଉ କେତେ ସାରା କାଙ୍କଣ ହେଇଛି। 2 ବର୍ଷର ଗଛ ଏବେ ଫଳ ହଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି କାଙ୍କଣ, ଦେଶୀ କାଙ୍କଣ। ଆହୁରି ହେଇଛି, କଷି ହେଇଛି। ଏଇ ଦେଖ, କଷି ହେଇଛି। ଏଠି ହେଇଛି, ଏଠି ହେଇଛି। ଆହୁରି ହେଇଠି, ଏଠି ବି ହେଇଛି ଛୋଟ ଛୋଟ କଷି। ଏଠି ବି ହେଇଛି, ଏଠି ବି କଷି ହେଇଛି। ବହୁତ ହେଇଛି କଷି। ଏଇଟା ପାକଡ଼ ହେଇଯାଇଛି, ତୋଳି ଆଣିବା ଆଉ 2-3 ଦିନ ପରେ ବାହାରିବ ସବୁତକ ଆଉ। ଦେଶୀ କାଙ୍କଣ ଆଉ। ଦେଶୀ କାଙ୍କଣ ଟିକେ ପିତା ତ, ସେଥିପାଇଁ ଭଲ, ଦେହ ପାଇଁ ଭଲ। ଏବେ ଆସୁଛି ମାର୍କେଟକୁ ଚାଲାଣ କାଙ୍କଣ ଗୁଡ଼ା, ଖାଲି ମଞ୍ଜି ସେଥିରେ। ଏଠି ଗୋଟେ କାଙ୍କଣ ହେଇଛି, ପାକଡ଼ ହେଇଯାଇଛି, ତୋଳି ନେବା। ଏଠି ଦେଖ, ଜହ୍ନି ସବୁ କଷି ହେଇଛି। ବେଶୀ ଗଛ ନୁହଁ, 4-5ଟି ଗଛ ଲାଗିଥିଲା ଆଉ ପ୍ରବଳ କଷି ହେଇଛି। ଗଛ ବୁଢ଼ା ହେଲାରୁ ହେଇଛି। ଗୋଟେ କାକୁଡ଼ି ହେଇଛି ଆଉ, କଷି ଆଉ।